ଜୟ ମା ଶାରଳା। ଏସ୍ ଏସ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଛୋଟ ଛୋଟ 3ରୁ 4ଟା କଲରା ମୁଁ ନେଇଯାଇଛି। କଲରାକୁ ଗ୍ରେଟ୍ କରିକି ନେଇଯାଇଛି। ବିଲକୁଲ ବି ତା ଦେହରୁ ପାଣି ମୁଁ ଚିପୁଡ଼ି ନାହିଁ। ଆପଣମାନେ ବି ଦେଖିପାରୁଥିବେ, କଲରାର ଯେଉଁ ପାଣିଟି ରହିବା କଥା କଲରାରେ, ସେଇଟା ଅଛି ତା ଦେହରେ, ବିଲକୁଲ ବି ଚୁପୁଡ଼ି ନାହିଁ। ତ ପ୍ରଥମେ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇ ଆସିଛି। ତ ଏଇ କଲରାକୁ ବର୍ତ୍ତମାନ ମୁଁ ଏଇ ଜାଗା ଦେହରେ ଦେଇଦେବି। ତ ଦେଖନ୍ତୁ, କଲରା ତ ଏଠି ମୁଁ ଗୋଟେ ଜାଗାକୁ ଓଜାଡ଼ି ନେଇଛି। ତା ସହିତ ଏଠି ମୁଁ ଗୋଟାଏ ରଖିଛି ଗ୍ରେଟ୍ କରିବା ଆଳୁ ରଖିଛି, ଆଳୁ ଟିକେ ମଧ୍ୟ ଦେଇଦେବା। ଏଠୁ ମୁଁ ରଖିଛି 4ରୁ 5 ଚାମଚ ଭଳିଆ ରଖିଛି ବେସନ, ବେସନ ଟିକେ ଆଡ଼୍ କରିନେବା। ବର୍ତ୍ତମାନ ବେସନ ତ ଦେଇଦେଇଛି 4ରୁ 5 ଚାମଚ ଭଳିଆ। ତା ସହିତ ମୁଁ ଦେଇଦେବି 1 ଚାମଚ କର୍ଣ୍ଣଫ୍ଲୋର୍। ତା ସହିତ ଦେଇଦେବା ଚାଉଳ ଗୁଣ୍ଡ, ଦେଇଦେବା 2 ଚାମଚ। ଆପଣମାନେ ଚାଉଳ ଗୁଣ୍ଡ ଟିକେ ଚାହିଁଲେ ଆଗରୁ ମଧ୍ୟ ଆପଣ ମାନେ ଚୁରିକିରି ରଖିପାରିବେ, ଫ୍ରିଜରେ ଷ୍ଟୋର୍ କରିପାରିବେ। ତ ଆରାମସେ ଆପଣଙ୍କର 15 ଦିନରୁ ମାସେ ଭଳିଆ ନିହାତି ବି ରହିବ। ତ ମୋର ବି ଏଇ ଚାଉଳ ଗୁଣ୍ଡଟା ମୁଁ ଫ୍ରିଜରେ ଷ୍ଟୋର୍ କରି ରଖିଥିଲି। ତ ଏଇ ରେସିପିଟି ଆଜି ମୁଁ ଏଇଥିପାଇଁ ବନେଇଛି, ତ ନିହାତି ପିଲାମାନଙ୍କୁ ବହୁତ ହି ଭଲ ଲାଗିବ। ଯେଉଁ ପିଲାମାନେ କଲରା ଖାଉନାହାନ୍ତି ବା ଆପଣମାନଙ୍କୁ ବି ଯଦି କଲରା ଖାଇବାକୁ ଯେଉଁମାନଙ୍କୁ ପସନ୍ଦ ନୁହେଁ, ତ ଖାସ୍ ନିହାତି ଥରେ ଆପଣମାନେ ଏଇଭଳି ରେସିପି କରିକି ଖାଆନ୍ତୁ। ତ ନିହାତି ଏସ୍ ଏସ୍ କୁକିଂ ଚ୍ୟାନେଲ୍ ତରଫକୁ ନିହାତି ଜଣେଇବେ ତ କେମିତି ଲାଗିଲା। ଯଦି ଭଲ ଲାଗିବ ତ କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣେଇବେ। ତ ଚାଲନ୍ତୁ, ମୋ ପ୍ରୋସେସିଂଟା ଆଗକୁ ଆହୁରି ଜାରି ରଖିବା। ତ ବର୍ତ୍ତମାନ ମୁଁ ସବୁ ଜିନିଷ ତ ପକାଇ ଦେଇଛି, ଯେମିତିକି ବେସନ, କର୍ଣ୍ଣଫ୍ଲୋର୍, ତା ସହିତ ଚାଉଳ ଗୁଣ୍ଡ ଦେଇଦେଇଛି। ଦେଖନ୍ତୁ, ବର୍ତ୍ତମାନ ପିଆଜ ମଧ୍ୟ ମୁଁ ତା ଦେହରେ ପକାଇ ଦେଇଛି। ତା ସହିତ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ଚୁଟକି ଭରିକୁ ହଳଦୀ ଗୁଣ୍ଡ ଦେବେ। ତା ସହିତ ଦେବେ ଟିକେ ଲଙ୍କା ଗୁଣ୍ଡ, କାହିଁକିନା ଯେହେତୁ ପିତା ଅଂଶ ଜିନିଷଟି ଆମେ କରୁଛେ, ତା ଦେହରେ ଟିକେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ବି ଟିକେ ରଖିବେ ଅଧିକ। ଦେଖନ୍ତୁ, ଲଙ୍କା ଗୁଣ୍ଡ ତ ଦେଇ ଦେଇଥିଲି। ତା ଦେହରେ ଆମେ ଟିକେ ଦେଇଦେବାର ଭଲ କଲର୍ ଦେଖାଯିବା ପାଇଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଦେଇଦେଇଛି। ତା ସହିତ ଏଥିରେ ମୁଁ ଦେଇଦେବି ଟିକେ ଜିରା ଗୁଣ୍ଡ, ଦେଇଦେବା ହାଫ୍ ଟି ସ୍ପୁନ୍ ଭଳିଆ ଦେଇଦେବା ଜିରା ଗୁଣ୍ଡ। ତା ସହିତ ହାଫ୍ ଟି ସ୍ପୁନ୍ ଭଳିଆ ଦେଇଦେବା ଧନିଆ ଗୁଣ୍ଡ। ଏ ସବୁ ଜିନିଷକୁ ବର୍ତ୍ତମାନ ତା ଦେହରେ ମୁଁ ଆଉ ଟିକେ, ହଁ, ଟିକେ ମୋର ଇଏ ହେଇଯାଇଛି, ତ ତା ଦେହରେ ମୁଁ ଟିକେ ପକାଇଦେବି ବର୍ତ୍ତମାନ ଚାଟ୍ ମସଲା ମଧ୍ୟ ପକାଇଦେବି। ଦେଖନ୍ତୁ, ବର୍ତ୍ତମାନ ଚାଟ୍ ମସଲା ତା ଦେହରେ ଟିକେ ପକାଇଦେବା। ତ ନିହାତି ପିଲା ତ ପିଲା, ବଡ଼ ମଣିଷ ବି ନିହାତି ଖାଇବା ପାଇଁ ଇଣ୍ଟରେଷ୍ଟ ହେବେ, ଆଉ ନିହାତି ଆପଣମାନଙ୍କୁ ଥରେ ମାଗି ମାଗିକି ନିହାତି ଖାଇବେ। ତ ଚାଲନ୍ତୁ, ଏଇ ସବୁ ଜିନିଷକୁ ପକାଇଦେଲା ପରେ ମୁଁ ଆକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇ ନେବି। ଦେଖନ୍ତୁ, ମୁଁ ବିଲକୁଲ ପାଣି ଦେଇନାହିଁ। ତାକୁ ବର୍ତ୍ତମାନ ଗୋଳେଇବା ପାଇଁ ଷ୍ଟାର୍ଟ କରିଛି। ଯଦି ଆବଶ୍ୟକ ଲାଗିବ ପାଣି ଦେବ, କାହିଁକିନା ଆମର କଲରାରେ ତା ଦେହରେ ପାଣି ଅଛି। ମୁଁ ଭାବୁଛି ପାଣି ବିଲକୁଲ ବି ଲାଗିବନି। ତ ଏ ଜିନିଷଟି ଟିକେ ଶୁଖା ଶୁଖା ଟାଇପ୍ର ଗୋଳେଇଲେ ତ ନିହାତି ଆପଣମାନଙ୍କର ଡୋଟା ଭଲ ହେବ, ବରାଟା ଭଲ ହେବ, ଭାଜିବା ପାଇଁ ଭଲ ସୁବିଧା ହେବ। ତ ଦେଖନ୍ତୁ, ଏଇଭଳିଆ ଶୁଖା ଶୁଖା ହେଇକି ଅଛି। ମୁଁ ବିଲକୁଲ ବି ତା ଦେହରେ ପାଣି ଦେବି ନାହିଁ। A few moments later. ଦେଖନ୍ତୁ, ବର୍ତ୍ତମାନ ତାୱାଟି ଏଇଠି ମୁଁ ବସେଇ ଦେଇଛି। ତାୱାଟି ମୋର ଭଲ ଭାବରେ ତାତିଗଲାଣି। ତ ବର୍ତ୍ତମାନ ତା ଦେହରେ ଆମେ ଦେଇଦେବା ସୋରିଷ ତେଲ। ଏ ବରା ଟିକେ ତାୱାରେ ଆରାମସେ ବଢ଼ିଆ ସେ ଭଲ ଭାବରେ ଭାଜି ହେବ ବିଲକୁଲ। Later. ଦେଖନ୍ତୁ, ବର୍ତ୍ତମାନ ତାୱା ଦେହରେ ତେଲ ତାତିଗଲାଣି। ତ ଏମିତି ଟିକେ ପାଣି ହାତ କରିନେବା। ଏ do ଟିକେ ଭଲ ଭାବରେ ଏମିତି ଗୁଳା କରିନେବା ଏଇଭଳି ଭାବରେ। ଗୋଟିଏ ହାତରେ ବି ଆପଣମାନେ ଚାହିଁଲେ ଆରାମସେ ବରା ଟିକେ ଚତୁରେଇକି କରିପାରିବେ ଏମିତି। ଦେଖନ୍ତୁ, ଏଇଭଳି ଭାବରେ ସବୁ ବରା ଯାକ ଆମେ ଦେଇଦେବା। ତାକୁ ପୁରା ଧିମ ଧିମ ଗ୍ୟାସ୍ରେ ଭଲ ଭାବରେ ଭାଜି ନେବା। ତ ଏଇଟା କଲରାର ବରା ବା କି ବରା, ଆପଣମାନେ ନିଜେ ବି ଜାଣିପାରିବେନି। ତ ପିଲାମାନଙ୍କୁ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ, ବହୁତ ପସନ୍ଦ ଲାଗିବ। ତ ଦେଖନ୍ତୁ, ତ ଚାଉଳ ଗୁଣ୍ଡ, ତା ସହିତ କର୍ଣ୍ଣଫ୍ଲୋର୍ ଆଉ ବେସନ ମିଶାର ଯେଉଁ କଲରା ବରାଟି ଆଜି କରିଲି, ତ କଲରା ବରାଟିର ରଙ୍ଗ ଆଉ ସ୍ୱାଦ ତ ନିହାତି ମୋତେ ତ ଭଲ ଲାଗେ। ମୁଁ ବହୁତ ଥର ଏମିତି କରିକି ପିଲାମାନଙ୍କୁ ଖୁଆଇଛି, ଆମେ ନିଜେ ବି ମଧ୍ୟ ଖାଇଛୁ। ତ ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତ ଦେଖନ୍ତୁ, ଯଦି କଲରା ବରାଟି ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ବହୁତ ସଫ୍ଟ ତା ମଧ୍ୟ ମଝିରେ ହେଇଛି। ଯେହେତୁ ଏଇଟା ବହୁତ ତାତିଛି, ତ ସେଥିପାଇଁ ଧରି ହେଉନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଯଦି କଲରା ବରାଟି ଆପଣମାନଙ୍କୁ ଏମିତି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଥରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ରହୁଛି, ଜୟ ମା ସରଳା।